ମା ଆଜି ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲିବାକୁ ଯାଇଥାନ୍ତି, ହେଲେ ମୋ ପାଖରେ ଭଲ ସାର୍ଟ ନାହିଁ। ପୁଅ ଦେଖନା ତ ଏଇଟା ହଉଛି ନା। ସାର୍ଟଟା ତ ଭଲ ହେଇଛି। ହଁ, ମୋ ସାଇଜରେ ବି ଲାଗୁଛି। ହଁ, ଆଜି ଏଇଟା ପିନ୍ଧିକି ଯିବି ଆଉ। ଆରେ ଏଇ ସାର୍ଟଟା ତ ମୋ ସାଙ୍ଗର। ଆରେ ହଁ ହଁ, ଆରେ ମୋ ସାଙ୍ଗ ଘରେ ପା ତ ମା କାମ କରୁଛି, ସେଇଠୁ ବୋଧେ ତ ମା ସାର୍ଟଟା ଆଣିକି ଦେଇଛି ବୋଧେ। ମା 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 ତୁ ଏ ସାର୍ଟଟା କୋଉଠୁ ଆଣିଛୁ କହ ନା? ମୁଁ ଜାଣିଛୁ ତୁ କୋଉଠୁ ଆଣିଛୁ। ଏ ସାର୍ଟ ପାଇଁ ମତେ ଆଜି ମୋ ସାଙ୍ଗମାନେ ବହୁତ ପ୍ରେରିତ କଲେ, ସେଥିପାଇଁ ମୁଁ ମନ ଦୁଃଖ କରୁନି। କାହିଁକି ନା ମୋ ମା ଏଟା ମାଗିକି ଆଣିଛି, କୋଉଠୁ ତ ଚୋରି କରି ଆଣିନି ନା।